କି ଭିଡ଼ ଲୋ ମା। ନା ତ ସକାଳୁ ମାନେ ମୁଁ ଗାଧୋଇ ପାଧୋଇ ପୁରା ରେଡ଼ି ହେଇସାରିଲିଣି। ଯୁଆଡ଼େ ବି ମାନେ ଯିବା ହିଁ ଥାଉ, ଆସିଲା ପରେ ଲୁଗା ଯେଉଁ ଧୋଇବା ପାଇଁ ପୁରା ଭର୍ତ୍ତି। ମୁଁ ନାହିଁ ମାନେ ପାଖାପାଖି 5 ଖଣ୍ଡ ଶାଢ଼ୀ, ପୁଣି ଆଉ ମାନେ ୱାସିଂ ମେସିନ୍ରେ ଥରେ ଧୋଇ ସାରିକି ପୁଣି ଆଉ ଥରେ ବି ଦେଇଦେଇଛି ଧୋଇବା ପାଇଁ। ତ ସେସବୁକୁ ଶୁଖେଇବି। ପୁଣି ମୁଁ ବ୍ରେକଫାଷ୍ଟ ବି କରିନି, ତ ବ୍ରେକଫାଷ୍ଟରେ କିଛି ଟିକେ ବନେଇକି ଖାଇଦେବି। ଆଉ କ'ଣ ବନାଉଛି ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଏଇଠି ଦେଖିପାରୁଥିବେ, ଏବେ ଗୋଟେ ବାଲ୍ଟି ଅଛି ୱାସିଂ ମେସିନ୍ରେ ଦେଇଛି। ପୁଣି ଏଇଠି ଲୁଗା ସବୁ ପାଣି ମାନେ ଛାଡ଼ିବା ପାଇଁ ଶାଢ଼ୀ ଗୁଡ଼ାକ ରଖିଦେଇଛି। ତାପରେ ମୁଁ ବନେଇକି ଖାଇଲି ଅଣ୍ଡା ଟୋଷ୍ଟ ସହିତ ଗୋଟେ କଦଳୀ। ଖାଇସାରିଲା ପରେ ସେସବୁକୁ ମାନେ ଲୁଗା ସବୁ ନେଇକି ଶୁଖେଇଦେଲି। ଶୁଖେଇ ଆସିକି ମାନେ ପଢ଼ିବା ପାଇଁ ବସିଥିଲି। ତାପରେ ଆଜି ମୁଁ କିଛି ବନେଇ ନଥିଲି, ସ୍ୱାମୀ ହିଁ ନେଇ ଆସିଥିଲେ। ମୁଁ ରୁଟି ସହିତ ମାନେ ଯେଉଁ ମାଛ ଫ୍ରାଏ ଖାଇଥିଲି, ଆଉ ସ୍ୱାମୀ ତାଙ୍କର ଭେଜ୍ ଖାଇଥିଲେ। ଖାଇସାରିଲା ପରେ ପଳେଇ ଯାଇଥିଲେ ଟିକେ ଶୋଇବା ପାଇଁ। ଶୋଇକି ଉଠୁ ଉଠୁ ପୁଣି ସ୍ୱାମୀଙ୍କର କଲ୍ ଆସିଲା କି ରେଡ଼ି ହେଇ ରୁହ, ଯିବା ଯେଉଁ ଠାକୁରଙ୍କର 32 ବେଶ ହେଉଛି ଆମ ଭଗରାଇରେ, ସେଇଠି ମେଳା। ଯେହେତୁ କାଲି ଲାଷ୍ଟ ଥିଲା, ମୁଁ ଯାଇନଥିଲି, ତ ସେଇଥିପାଇଁ ମେଳା ଦେଖିବା ପାଇଁ ଆସିଥିଲି। ଆଉ ୟାର ଯେଉଁ ଠାକୁରଙ୍କର 32 ବେଶ, ସେଇଟା ମୁଁ ଆପଣଙ୍କୁ ନେକ୍ସଟ ମାନେ ବ୍ଲଗ୍ରେ ଦେଖେଇବି, ନେକ୍ସଟ ଭିଡ଼ିଓରେ। ତ ସେଇଠି ଦେଖାଦେଖି ପରେ ଆମେ ଟିକେ ଛେନା ରାବିଡ଼ି, ଟିକେ ପକୁଡ଼ି, ତାପରେ ମାନେ ପାମ୍ପୁଡ଼ି ଚାଟ୍ ଏମିତି ଖାଇଦେଲୁ, କାହିଁକିନା ବହୁତ ହି ଭୋକ ବି ଲାଗିଥିଲା। ତାପରେ ଖାଇସାରିଲା ପରେ କିଛି ଜିନିଷ କିଣାକୁଣି କଲୁ। କ'ଣ କିଣିଲି ସେଇଟା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଖାଇସାରିଲା ପରେ ଏଇ କୁଲ୍ଫିଟା ଟିକେ ଖାଇଲି। ଏଇଟା ଖାଇଲା ବେଳେ କାହାର ଛୋଟ ଦିନ କଥା ମନେ ପଡ଼ିଯାଏ। ମାନେ 1 ଟଙ୍କାରେ ମିଳିଥିଲା, ଆଜି ୟାର ଦାମ୍ ହେଲାଣି 15 ଟଙ୍କା। ହଉ ଛାଡ଼, ସେସବୁକୁ ଖାଇସାରି ମୁଁ ଘରକୁ ପଳେଇ ଆସିଲି। ଆସିଲା ପରେ ମୋର ହାଲତ ଦେଖିପାରୁଥିବେ। ରାତି ଖାଇବା ପାଇଁ ସ୍ୱାମୀଙ୍କର ଚଣା ମସଲା ସହିତ ରୁଟି, ମୋର ଥିଲା ତନ୍ଦୁରୀ ଚିକେନ୍। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି। ଏମିତି ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।